ପଦାର୍ପଣ ପାଇଁ ଏକ ଉଦ୍ୟାନ ଭୋଜନର ଆୟୋଜନ କରିଥିଲେ। ଏହି ଉଦ୍ୟାନ ଭୋଜନରେ ଦୈନିକ ସମ୍ବାଦପତ୍ରର ସମ୍ପାଦକ ତଥା ଧ୍ୱନି ପ୍ରତିଦିନର ସମ୍ପାଦକ ସୃଷ୍ଟିଧର ପରିଡ଼ା, ସାଗରିକାର ସମ୍ପାଦକ ଶ୍ରୀମତୀ ଶୈଲେନ୍ଦ୍ରୀ ସାହୁ, ରଟାରିଆନ ସମାଜସେବୀ ପୂର୍ବତନ ଲୋକପାଳ ଶ୍ରୀଯୁକ୍ତ ସୁବ୍ରତ ଚନ୍ଦ୍ର କର, ଯୁଗଶ୍ରୀ ଯୁଗନାରୀର ସମ୍ପାଦକ ଯୁଗଶ୍ରୀ ଯୁଗନାରୀର ସମ୍ପାଦିକା ଶ୍ରୀମତୀ ମମତା ମହାପାତ୍ର, ସମାଜସେବୀ ଗୌରାଙ୍ଗ ପାଣିଗ୍ରାହୀ, ସାଇ ଟିଭିର ସମ୍ପାଦକ ରବିନାରାୟଣ ପାଣିଗ୍ରାହୀ, ପୂର୍ବତନ ଓକିଲ ସଂଘର ସଭାପତି ମନୋଜ କୁମାର ନାୟକ, ବିଜେପିର ଯୁବନେତା ଶ୍ରୀଯୁକ୍ତ ଶୁଭଙ୍କର ମହାପାତ୍ର, ଚନ୍ଦ୍ରଭାଗାର ସଭାପତି କବି ଶ୍ରୀଦେବ ଓ କଲ୍ୟାଣୀ ନନ୍ଦୀ ଓ ପ୍ରଫୁଲ୍ଲ କୁମାର ଦାସ ଓ ବହୁ ବିଶିଷ୍ଟ ଆଇନଜୀବୀ ଓ ବୁଦ୍ଧିଜୀବୀ ଓ ଯୁବଗୋଷ୍ଠୀ ବିବାହ ଉତ୍ସବ 55 ବର୍ଷ ପୂର୍ତ୍ତି ଉପଲକ୍ଷେ ଉଦ୍ୟାନ ଭୋଜନରେ ଯୋଗ ଦେଇ ବିଭିନ୍ନ ପ୍ରକାର ସୁସ୍ୱାଦ୍ୟ ଖାଦ୍ୟ ଭୋଜନ କରିଥିଲେ। ତ୍ରିଦିବ କୁମାର ନାୟକ ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ସେ 81 ବର୍ଷ ଏବଂ ତାଙ୍କ ସହଧର୍ମିଣୀ 71 ବର୍ଷ। 55 ବର୍ଷ ପୂର୍ବରୁ ତାଙ୍କର ପିତା ମାତା ମନ ଦେଇ ଏକ ବଙ୍ଗାଳୀ ପରିବାରରୁ ବିବାହ କରିଥିଲେ। ଏଭଳି ନିମନ୍ତ୍ରଣ ଆମେ କେବେ ପାଇନଥିଲୁ। ଏହାର ଉଦ୍ଦେଶ୍ୟ ମୁଁ ଲୁକାୟିତ ରଖିଛି। ଗୋଟେ କୌଣସି ଗୋଟେ ଉଦ୍ଦେଶ୍ୟ, ଭଲ ଉଦ୍ଦେଶ୍ୟ ନେଇକି ଯେ ସବୁ ଭେଟି ନେଇକି ଆସିବେ, କାହାକୁ ଖର୍ଚ୍ଚ ମୁଁ କରିବିନି। ସେଇଥିପାଇଁ ଆକ୍ଚୁଆଲି ଆଜି ଆମର 54 ବର୍ଷର ବିବାହ ବାର୍ଷିକୀ ପୂର୍ତ୍ତି, 55 ବର୍ଷରେ ପଦାର୍ପଣ କଲା। ତେଣୁ 55 ବର୍ଷର ପଦାର୍ପଣରେ ମୁଁ ଏଇ ଆୟୋଜନଟା କରିଥିଲି। କାହାକୁ କିଛି ଜଣେଇ ନାହିଁ, କାହିଁକିନା ଅଯଥା ଭେଟି ଆଣିବେ, ଇଏ କରିବେ, ସେଇଥିପାଇଁ ମୁଁ କିଛି ଜଣେଇ ନାହିଁ। ସାର୍, ଆଜିର ସମୟରେ ବର୍ଷେ 2 ବର୍ଷ କି 5 ବର୍ଷ ପର୍ଯ୍ୟନ୍ତ ଯେଉଁ ସ୍ୱାମୀ ସ୍ତ୍ରୀର ସମ୍ପର୍କଟା ବା ସେମାନଙ୍କ ଭିତରେ ଯେଉଁ ଅଟୁଟ ବନ୍ଧନ ବା ପ୍ରେମ ସମ୍ପର୍କ, ସିଏ କ୍ରମଶଃ ଆମେ ଦେଖିବାକୁ ପାଉଛୁ ଧୀରେ ଧୀରେ ଲୋପ ପାଇଲାଣି। ଦୀର୍ଘ 54 55 ବର୍ଷ ଧରି ଆପଣ ସେଇ ଧାରାକୁ ବଜେଇ ରଖୁଛନ୍ତି, କ'ଣ କହିବେ? ଆଉ ଆଜିର ଯୁବପିଢ଼ିମାନଙ୍କୁ ବା ନୂତନତ୍ୱ ଯେଉଁମାନେ ପିଢ଼ିରେ ଆସୁଛନ୍ତି ସେମାନଙ୍କୁ କ'ଣ ପ୍ରେରଣା ଦେବେ? ମୁଁ ତ ଜଣେ ବରିଷ୍ଠ ନାଗରିକ ଗ୍ରୁପରେ ଅଛି। ବର୍ତ୍ତମାନ ଯୁବପିଢ଼ି ଆମ ବରିଷ୍ଠ ନାଗରିକଙ୍କୁ ଅଚଳ ଅପାରଗ ମନେ କରୁଛନ୍ତି, କିନ୍ତୁ ଆମ ଭିତରେ କେତେ ଅନୁଭବ, କେତେ ଅଭିଜ୍ଞତା ଭରି ରହିଛି, ସେଟା ସେମାନେ ଚିନ୍ତା କରିପାରୁନାହାନ୍ତି।